ବର୍ଷାରେ ଭିଜି ଡ୍ୟାମ୍ ତଦାରଖ କଲେ ବାଚସ୍ପତି ସୁରମା ପାଢ଼ି। ପ୍ରବଳ ବର୍ଷାକୁ ଖାତିର ନ କରି ରଣପୁରରେ ପହଞ୍ଚିଗଲେ ଡ୍ୟାମ୍ ତଦାରଖ କରିବାକୁ। ବର୍ଷାରେ ଭିଜି ଭିଜି ଭେଟବର ଡ୍ୟାମ୍ର ପରିଦର୍ଶନ କଲେ ରଣପୁର ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ି। ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାମ ଆଗରେ ବାଧା ସାଜିପାରିଲାନି ବର୍ଷା। ପ୍ରବଳ ବର୍ଷାକୁ ଖାତିର ନ କରି ଚାଲି ଚାଲି ଡ୍ୟାମ୍ର ସ୍ଥିତି ଅନୁଧ୍ୟାନ କଲେ ଏବଂ ଲୋକଙ୍କ ସହ କଲେ ଆଲୋଚନା। 1978 ମସିହାରେ ରଣପୁର ବ୍ଲକର ବନ୍ଧମୁଣ୍ଡା ପଞ୍ଚାୟତରେ ନିର୍ମାଣ ହୋଇଥିବା ଭେଟବର ଡ୍ୟାମ୍ କାଳକ୍ରମେ ମାଟିରେ ପୋତି ହୋଇ ଜଳଧାରଣା କ୍ଷମତା ହ୍ରାସ ପାଉଥିଲା, ଫଳରେ ଡ୍ୟାମ୍ ଉପରେ ନିର୍ଭର କରୁଥିବା 7 ପଞ୍ଚାୟତର ଲୋକେ ଚାଷ କାର୍ଯ୍ୟ କରିବାରେ ଅସୁବିଧା ଭୋଗୁଥିଲେ। ରଣପୁର ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ି ଡ୍ୟାମ୍ର ସ୍ଥିତି ଯାଞ୍ଚ କରିବା ପରେ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଖୁବ୍ ଶୀଘ୍ର ଡ୍ୟାମ୍ର ପୁନରୁଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରଣପୁର ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ି, ଯାହାକି ସ୍ଥାନୀୟ ଲୋକ ଏବଂ ଚାଷୀଙ୍କ ମନରେ ନୂତନ ଆଶାର ଉତ୍କଣ୍ଠା ଭରିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍, ଓଡ଼ିଶା।